ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ବିରିୟାନୀ କର। ଚାଲନ୍ତୁ, ଆଜି ଆମେ ବନେଇବା ଭେଜ ବିରିୟାନୀ। ପ୍ରଥମେ ବିରିୟାନୀ ଚାଉଳକୁ ଅଧ ଘଣ୍ଟା ବତୁରେଇକି ରଖିବା। ତାପରେ ପରିବା ଗୁଡ଼ିକ ମ୍ୟାରିନେଟ କରିବା। ପରିବାରେ ମୁଁ ନେଇଛି ଫୁଲକୋବି, ଆଳୁ, ଗାଜର, ଗ୍ରୀନ ମଟର, ବିନ୍ସ। ପରିବାରେ ଅଦା ରସୁଣ ପେଷ୍ଟ, ଦହି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଗରମ ମସଲା ଦେଇ ଭଲ ଭାବରେ ପରିବା ଗୁଡ଼ିକ ମ୍ୟାରିନେଟ କରିଦେବା। ତାପରେ ସେଥିରେ ଧନିଆ ପତ୍ର ଦେବା ଏବଂ ଏହାକୁ ଅଧ ଘଣ୍ଟା ରଖିଦେବା। ତାପରେ ଏପଟେ ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିବା। ପାଣି ଗରମ କରିଦେବା। ତାପରେ ଆମେ ଦେବା ସେଥିରେ ଜିରା, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଲବଙ୍ଗ ଏବଂ ଧନିଆ ପତ୍ର, ତା ସହିତ ଫାଳେ ଲେମ୍ବୁ ରସ। ପାଣି ଫୁଟିଗଲା ପରେ ଆମେ ଚାଉଳକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 10 ମିନିଟ ପରେ ଭାତ ଆମର ରେଡି ହେଇଯାଇଥିଲା। ତାପରେ ଆମେ ପିଆଜକୁ ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଭାଜିବା। ଅଧା ପିଆଜ କାଢିଦେବା। ଏଇ ପିଆଜରେ ଟମାଟୋ ପେଷ୍ଟ ଦେଇ ମସଲା କଷେଇ ଦେବା। ମସଲା କଷି ହେଇସାରିଲା ପରେ ମ୍ୟାରିନେଟ କରି ରଖିଥିବା ପରିବାକୁ ଦେଇଦେବା। କିଛି ସମୟ ପରେ ପରିବା ସିଝିଗଲା ପରେ ଅଧା ପରିବାକୁ ଆମେ କାଢିଦେବା। ତାପରେ ଆମେ ବିରିୟାନୀ ବନେଇବା। ପରିବା ଉପରେ ଗୋଟେ ଲେୟାର ଭାତ ଦେବା। ତା ଉପରେ ଆମେ ଆଉ ଥରେ ପରିବା ଦେବା। ତା ଉପରେ ସେଥିରେ ଧନିଆ ପତ୍ର ଏବଂ ଭଜା ପିଆଜ ଦେବା। ତାପରେ ଆମେ ଆଉ ଗୋଟେ ଲେୟାର ଭାତ ଦେବା ଏବଂ ଧନିଆ ପତ୍ର, ଭଜା ପିଆଜ, ଦୁଇଟା କଞ୍ଚା ଲଙ୍କା ଦେଇ ଗାର୍ନିସିଂ କରିଦେବା। ତାପରେ ଗ୍ୟାସରେ ତାୱା ଥୋଇ କଡ଼େଇ ବସେଇ ଦେବା। 10 ମିନିଟ ଛାଡ଼ିଦେବା। 10 ମିନିଟ ପରେ ରେଡି ହେଇଯାଇଥିଲା ଭେଜ ବିରିୟାନୀ। ତା ସହିତ ଆମେ ନେଇଥିଲୁ ଦହି ସାଲାଡ। ବିରିୟାନୀର ବାସ୍ନା ଏତେ ଭଲ ଥିଲା ଯେ ସ୍ୱାମୀ ମତେ କହିଲେ, "ମତେ ଆଗ ଖୁଆଇ ଦିଅ।" ତ ମୁଁ ତାଙ୍କୁ ଖୁଆଇ ଦେଇଥିଲି। ଫେସରୁ ଆପଣମାନେ ଦେଖିପାରୁଥିବେ ଟେଷ୍ଟଟା କେତେ ଜବରଦସ୍ତ ଥିଲା। ଏହା ଭେଜିଟେରିଆନ ମାନଙ୍କ ପାଇଁ ବହୁତ ଭଲ ରେସିପି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କମେଣ୍ଟରେ କହିବେ ଭିଡିଓ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ।